ହ୍ୟାଲୋ ହାଏ ପିଲାମାନେ, କ୍ଲାସ୍ 8ର ଆଜି ଆମେ କ'ଣ କରିବା ନା, ଯେଉଁ ସାଇନ୍ସ ପଢ଼ୁଥିଲେ ତାର ଆଜି ଆମେ ପାର୍ଟ ନମ୍ବର 3 କ୍ଲାସ୍ କରିବା। ଓକେ ପିଲାମାନେ, ତ ପିଲାମାନେ, କ୍ଲାସ୍ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତାର ନୋଟିଫିକେସନ୍ ତମ ପାଖରେ ଯାଇ ପହଞ୍ଚିଯିବ। ଓକେ ପିଲାମାନେ, ଚାଲ ଡେରି ନ କରି ଆମେ ଷ୍ଟାର୍ଟ କରିବା। ଆଜି ପିଲାମାନେ ପଢିବା ଓଜନ ଏବଂ ଏହାର ମାପ ସମ୍ବନ୍ଧରେ ପଢିବା। ଠିକ ଅଛି, ଦେଖ ଓଜନ କଣ। ଦେଖ, ପୃଥିବୀ ଯେଉଁ ବଳ ସହିତ ଏକ ବସ୍ତୁକୁ ନିଜ ଆଡକୁ ଟାଣେ ବା ଆକର୍ଷିତ କରେ, ତାହାକୁ ସେଇ ବସ୍ତୁର ଓଜନ କରେ। ହେଲା, କଣ କହୁଛି? ପୃଥିବୀ ନିଜ ଆଡକୁ ଯେଉଁ ବଳ ସହିତ ଆକର୍ଷଣ କରେ, ତାକୁ ଆମେ ତାର ସେଇ ବସ୍ତୁର ଓଜନ ବୋଲି କହିବା। ପିଲାମାନେ, ଓଜନ ଆଉ ଯୋଉ ମାସ୍ ଯେଟା ଆମେ କହୁଛେ ବସ୍ତୁତ୍ୱ, ଦିଟାକ ଏକା ଜିନିଷ ନୁହେଁ, ଅଲଗା ଅଲଗା। ହେଲା, ମାନେ ମାସ୍ ସବୁ ଜାଗାରେ ସମାନ, କିନ୍ତୁ ଓଜନଟା ତମର ସବୁ ଜାଗାରେ ସମାନ ହବ ନାହିଁ। ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ତମର ୱେଟଟା ଦେଖେଇବ। ହେଲା, ପୃଥିବୀ ଏକ ବସ୍ତୁକୁ କେତେ ଜୋରରେ ନିଜ ଆଡକୁ ଟାଣିଥାଏ, ତାହାର ଓଜନ ହିଁ ଏହାର ପରିମାପ। ହେଲା, ତାହେଲେ ପୃଥିବୀ ଗୋଟେ ବସ୍ତୁକୁ କେତେ ଜୋରରେ ନିଜ ଆଡକୁ ଟାଣୁଛି, ତ ସେଇଟା ହିଁ ତାର ଓଜନର ପରିମାପକ ହେଇଥାଏ। ହେଲା, ଯେହେତୁ ଓଜନ ଏକ ବଳ, ମାନେ ଓଜନର ଏକକ ଯାହା ବଳର ଏକକ ସେଇଆ, ଏହାକୁ ବଳ ସହିତ ସମାନ ଏକକରେ ମାପ କରାଯାଏ। ବୁଝିଲା? ଆରେ ଏକକ ହଉଛି ନ୍ୟୁଟନ। ମୁଁ କହିଥିଲି ବଳର ଏକକ ଯାହା ଓଜନର ଏକକ ବି ସେଇଆ। ହେଲା, ଅର୍ଥାତ ନ୍ୟୁଟନ। ଠିକ ଅଛି, ଏସ୍ଆଇ ୟୁନିଟଟା ନ୍ୟୁଟନ। ନେକ୍ସଟ ଏବେ ଆସ ପଢିବା ସ୍ପ୍ରିଙ୍ଗ ନୀତି ବିଷୟରେ ପଢିବା। ଠିକ ଅଛି, ଦେଖ ପିଲାମାନେ, ସ୍ପ୍ରିଙ୍ଗ ନୀତି କଣ? ୱେଇଂ ବାଲାନ୍ସ ସ୍ପ୍ରିଙ୍ଗ ନୀତି। ଦେଖ, ସ୍ପ୍ରିଙ୍ଗ ନୀତି ହଉଛି ଓଜନ ମାପ କରିବା ପାଇଁ ବ୍ୟବହୃତ ଏକ ସରଳ ଉପକରଣ। ଏଥିରେ ତମର କଣ ଅଛି, ତା ଗଠନଟା ଦେଇଛି ପିଲାମାନେ। ହେଲା, ଏଥିରେ ଗୋଟେ ମୁଣ୍ଡରେ ଦୃଢ ଭାବରେ ସଂଲଗ୍ନ ହୋଇଥିବା ଏକ ସ୍ପ୍ରିଙ୍ଗ ଥାଏ, ଅନ୍ୟ ମୁଣ୍ଡରେ ଏକ ହୁକ ଲାଗିଥାଏ। ଏମିତି ଗୋଟେ ହୁକ ଗୋଟେ ଲାଗିଥାଏ। ହେଲା, ଯେତେବେଳେ ଆମେ ହୁକରୁ ଏକ ବସ୍ତୁକୁ ଝୁଲାଇ ଦେଇ ସ୍ପ୍ରିଙ୍ଗ ବିସ୍ତାରିତ ହୁଏ, ଯେତେବେଳେ କୌଣସି ଗୋଟେ ବସ୍ତୁକୁ ଇଏ କରିଦେବା, ସ୍ପ୍ରିଙ୍ଗଟା ଏମିତି ବିସ୍ତାରିତ ହବ ଏବଂ ବିସ୍ତାର ପରିମାଣ ବସ୍ତୁର ଓଜନକୁ ସୂଚାଏ। ମାନେ ତାର ଯୋଉ ଇଏ ଲେଖା ଅଛି ଏଇଠି ତମର ଶୋ କରିବ ତା ଇଏଟା। ହେଲା, ଏହାର ନିକିତି ଉପରେ ଏକ ସ୍କେଲ ଅଛି, ଯାହା ନ୍ୟୁଟନ ଏକକରେ ଓଜନ ଦେଖାଇବା ପାଇଁ ଚିହ୍ନିତ ହୋଇଥାଏ। ହେଲା, ସାଧାରଣତଃ ବସ୍ତୁତ୍ୱର ଅନୁରୂପ ମୂଲ୍ୟ ଗ୍ରାମରେ ଦେଖାଇବା ପାଇଁ ଆଉ ଏକ ସ୍କେଲ ମଧ୍ୟ ଅଛି। ଏହି ମୂଲ୍ୟ ଗୁଡ଼ିକୁ ଏହି ଧାରଣା ସହିତ ଚିହ୍ନିତ କରାଯାଇଛି ଯେ ସ୍ପ୍ରିଙ୍ଗ ନିକିତି ପୃଥିବୀର ବ୍ୟବହୃତ ଅଟେ ଓ ପୃଥିବୀର ମାଧ୍ୟାକର୍ଷଣ ବଳ ନିକଟବର୍ତ୍ତୀ ବସ୍ତୁକୁ ଆକର୍ଷିତ କରେ। ହେଲା, ବର୍ତ୍ତମାନ ଆସ ଜାଣିବା ସ୍ପ୍ରିଙ୍ଗ ବାଲାନ୍ସ ମାପ କରୁଥିବା କ୍ଷୁଦ୍ରତମ ମାନ କଣ। ଦେଖ ପିଲାମାନେ, ମନେ ରଖିବ, ସ୍ପ୍ରିଙ୍ଗ ବାଲାନ୍ସ ଏକ ମାପକ ଯନ୍ତ୍ର। ଏହାର ମାପିବାର ସର୍ବାଧିକ ଓଜନ ହଉଛି 10 ନ୍ୟୁଟନ। ମନେ ରଖିବ, ସର୍ଟ କ୍ୱେଶ୍ଚିନ୍ ଆସିବ। ସର୍ବାଧିକ ମାପ କରିବାର ଓଜନଟା କେତେ? 10 ନ୍ୟୁଟନ ବା 0ରୁ 10 ପର୍ଯ୍ୟନ୍ତ ଲେଖା ହେଇଥାଏ। ଗୋଟେ ଛୋଟ ଭାଗଟା ଗୋଟେ ନ୍ୟୁଟନର 5 ଭାଗରୁ ଭାଗେ। ଗୋଟେ ନ୍ୟୁଟନର 5 ଭାଗରୁ ଭାଗେ ଯେ କେତେ ହେଇଯିବ? 0.2 ନ୍ୟୁଟନ। ହେଲା, ତେଣୁ ସ୍ପ୍ରିଙ୍ଗ ବାଲାନ୍ସ ପଢି ପାରୁଥିବା ସବୁଠାରୁ ଛୋଟ ମୂଲ୍ୟ ହଉଛି 0.2 ନ୍ୟୁଟନ। କେତେ? 0.2 ନ୍ୟୁଟନ। ଓକେ, ଏବେ ଦେଖିବା ବସ୍ତୁର ଓଜନରୁ ଏହାର ବସ୍ତୁତ୍ୱ ନିରୂପଣ କେମିତି କରାଯାଏ। ତମେ ଜାଣିଛ ଯେ ସ୍ପ୍ରିଙ୍ଗ ବାଲାନ୍ସରେ ବସ୍ତୁର ଓଜନରୁ ଏହାର ବସ୍ତୁତ୍ୱକୁ ପରୋକ୍ଷରେ ମାପ କରାଯାଇପାରିବ। ବସ୍ତୁତ୍ୱ ସମାନ ବସ୍ତୁର ଓଜନ ବାଇ ମାଧ୍ୟାକର୍ଷଣ ଜନିତ ତ୍ୱରଣ, ଅର୍ଥାତ୍ W/G। ହେଲା, ଅନ୍ୟ କୌଣସି ଜଣା ବସ୍ତୁତ୍ୱ ବିଶିଷ୍ଟ ବସ୍ତୁର ଓଜନ ସହିତ ଉକ୍ତ ବସ୍ତୁର ଓଜନକୁ ସ୍ପ୍ରିଙ୍ଗ ବାଲାନ୍ସ ଦ୍ୱାରା ତୁଳନା କରି ବସ୍ତୁର ବସ୍ତୁତ୍ୱ ନିରୂପଣ କରାଯାଏ। ଠିକ ଅଛି, ଆସ ଦେଖିବା ବସ୍ତୁତ୍ୱ ଓଜନ ମଧ୍ୟରେ ପାର୍ଥକ୍ୟ ଦେଖିବା। ହେଲା, ବସ୍ତୁର ଥିବା ପଦାର୍ଥର ପରିମାଣକୁ ବସ୍ତୁତ୍ୱ କୁହାଯାଏ, କିନ୍ତୁ ବସ୍ତୁଠାରେ କାର୍ଯ୍ୟକାରୀ ହେଉଥିବା ପୃଥିବୀର ମାଧ୍ୟାକର୍ଷଣ ବଳକୁ ଆମେ ବସ୍ତୁର ଓଜନ ବୋଲି କହିବା। ବିଶ୍ୱର ବିଭିନ୍ନ ସ୍ଥାନରେ ବସ୍ତୁର ବସ୍ତୁତ୍ୱ ସମାନ ହେଇଥାଏ। ବିଶ୍ୱର ବିଭିନ୍ନ ସ୍ଥାନରେ ବସ୍ତୁର ଓଜନ ଭିନ୍ନ ଭିନ୍ନ ହେଇଥାଏ। ବସ୍ତୁତ୍ୱ ସାଧାରଣତଃ ନିକିତିରେ ମାପ କରାଯାଏ, ଓଜନ କମାନି ନିକିତିରେ ମାପ କରାଯାଏ। ହେଲା, ବସ୍ତୁତ୍ୱର ଏକକ ଗ୍ରାମ ବା କିଲୋଗ୍ରାମ, ଓଜନର ଏକକ ହଉଛି ନ୍ୟୁଟନ। ମନେ ରଖିବ। ହେଲା, ସର୍ଟ କ୍ୱେଶ୍ଚିନ୍ ଗୁଡାକ ଆସିବ। ଠିକ ଅଛି ତ ପିଲାମାନେ, ଏତିକି ଥାଉ ହେଲା। ନେକ୍ସଟ କ୍ଲାସରେ ଆମେ ପାର୍ଟ 4 ପଢିବା ହେଲା। ଚ୍ୟାନେଲକୁ ଯେଉଁମାନେ ଟିକେ ଆସୁଛ, ଚ୍ୟାନେଲକୁ ଟିକେ ସେୟାର କର, ସବସ୍କ୍ରାଇବ କର ଆଉ ଲାଇକ୍ କର। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲର ବେଲ୍ ଆଇକନକୁ ପ୍ରେସ୍ କରିକି ରଖିଥାଅ ହେଲା। ଅଳ୍ପ ଅଳ୍ପ ପଢିବା, ଆରାମସେ ଭଲସେ ପଢ ହେଲା। ଆମେ ତ 5 ଚାପ୍ଟର ଧରିଗଲାଣି, ଆଉ ଏତେ ଟେନସନ ଆଉ ନାହିଁ ହେଲା। ତମେ ଏକ୍ଜାମ ପାଇଁ ତମେ ନିଜେ ପ୍ରିପେୟାର କରିପାରିବ। ଠିକ ଅଛି ପିଲାମାନେ, ଆଜି ପାଇଁ ଏତିକି ଥାଉ ହେଲା।